ଆସୁଛି କାଶ ତଣ୍ଡି, ଆସିଯାଇଛି ପାର୍ବଣ ଋତୁ। ଦିନ କେଇଟାକୁ ଅପେକ୍ଷା, ଧରାବତରଣ କରିବେ ମା ଜଗଜ୍ଜନନୀ। ବାଉନ ବଜାର ତେପନଗଳିରେ ପୂଜା ପାଇବେ ମା ଦୁର୍ଗା। ନନ୍ଦ ଉତ୍ସବରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ମାଟି ଉଠା ସରିଥିବା ବେଳେ ପୂଜାକୁ ସୁରୁଖୁରୁରେ ସାରିବା ପାଇଁ ଶେଷ ହୋଇଛି ବୈଠକ। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି, ଜିଲ୍ଲାପାଳ, ପୋଲିସ କମିଶନର, ଶାନ୍ତି କମିଟିର କର୍ମକର୍ତ୍ତାଙ୍କ ସହିତ ସମସ୍ତ ପୂଜା ମଣ୍ଡପରେ ସାମିଲ ହୋଇ ପୂଜା ସମୟରେ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ସ୍ୱାଭାବିକ ତଥା ଶାନ୍ତି ଶୃଙ୍ଖଳା ସହିତ ପାର୍ବଣକୁ ପାଳନ କରିବାକୁ ଶାନ୍ତି କମିଟି ତରଫରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ଅକ୍ଟୋବର 9 ତାରିଖରୁ ଦୁର୍ଗାପୂଜା ଆରମ୍ଭ ହୋଇ 14 ତାରିଖରେ ମେଲାଣି ନେବେ ମା ଜଗଜ୍ଜନନୀ। ସବୁଠୁ ବଡ଼ ଦୁର୍ଗାପୂଜା ମହୋତ୍ସବ କଟକରେ ହୁଏ, ବଟ୍ ସେ ଏତେ ବଡ଼ ଆୟୋଜନ ହେଇକି ବି କିଛି ବି ଅସୁବିଧା ଜନସାମାନ୍ୟକୁ ୟା ଷ୍ଟୁଡେଣ୍ଟସ୍କୁ ୟା ଲୋକଙ୍କୁ ହୁଏ ନାହିଁ। ତ ମୁଁ ଭାବୁଛି ଆମେ ସବୁ ମିଶିକି ଆଜ୍ ଏ ଟିମ୍ ଇଏ ବର୍ଷ ବି ସକ୍ସେସଫୁଲି ଶାନ୍ତି ଶୃଙ୍ଖଳା ସହିତ ପାଳନ କରିପାରିବା। ଶାନ୍ତି କମିଟିର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ମୌଳିକ ବିଚାରଟି ହେଲା କଟକର ଐତିହ୍ୟ ପରମ୍ପରା ଇଏ ରୁଦ୍ଧିମନ୍ତ ରହିବ, ଅକ୍ଷୁର୍ଣ୍ଣ ରହିବ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ସେଥିପାଇଁ ଶାନ୍ତି କମିଟି ଯେଉଁ ମେକାନିଜିମ୍ଟି କରେ ଯେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚିତ ପ୍ରତିନିଧି କଟକର ମୁରବୀ ଯେ ଡିଜେ ମୁକ୍ତ ବା ମଦମୁକ୍ତ ସେଇଟା ତ ପୂର୍ବ ବର୍ଷରୁ ମାନେ ବି କୁହାଯାଇଛି। ତା ଏଇଟା କହିବା ଦ୍ୱାରା, ସଚେତନ କରିବା ଦ୍ୱାରା କିଛି ପରିମାଣରେ କମିଛି ଓ ଶାନ୍ତି ଶୃଙ୍ଖଳା ସହିତ ଭସାଣୀ ଉତ୍ସବ ପାଳନ ହେଉଛି, ପୂଜା ବି ପାଳନ ହେଉଛି। ଚଳିତ ବର୍ଷ କଟକ ସହରରେ 173 ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। 29 ଚାନ୍ଦିମେଢ଼ ପାଲଟିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ସିଙ୍ଗିଲ ୱିଣ୍ଡୋରେ ପୂଜା, ମଦମୁକ୍ତ ଭସାଣୀ, ଡିଜେ ମୁକ୍ତ ରୋଷଣୀ ଉପରେ ଫୋକସ ଦେଇଛି କମିଶନରେଟ୍ ପୁଲିସ। ଭସାଣୀରେ ଲେଜର ଲାଇଟ୍ ଓ ଫାୟାର ଗନ୍ ଉପରେ କଟକଣା ଲାଗୁ କରିଛନ୍ତି କଟକ ଜିଲ୍ଲାପାଳ। ରାତି 12 ପର୍ଯ୍ୟନ୍ତ ମେଲୋଡ଼ି ତଥା ଡାକବାଜି ଯନ୍ତ୍ର ବଜାଇବା ପାଇଁ ଅନୁମତି ରହିଛି। ଏହା ସହିତ ଜୋର ଜବରଦସ୍ତି ଚାନ୍ଦା ଆଦାୟ, ଚୋରାମଦ କାରବାର ଉପରେ ରହିବ କଡ଼ା ନଜର। ଅନ୍ୟପଟେ ଦଶହରା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟ ମରାମତି, ସୂଚାରୁ ଇଲେକ୍ଟ୍ରି ବ୍ୟବସ୍ଥା, ପରିମଳ କାର୍ଯ୍ୟ ସହ ପୂଜା ମଣ୍ଡପ ଆଗରେ ହେଉଥିବା ତୋରଣ ଉପରେ ଟିକସ ମୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ମହାନଗର ନିଗମ ମେୟର ସୁବାସ ସିଂ। ମୋଟାମୋଟି ଭାବରେ ଯେଉଁଟା ନିଷ୍ପତ୍ତି ହେଇଛି ଯେ ଯେଉଁ ଭାଇଚାରା ମାଧ୍ୟମରେ କଟକ ସହରର ଯେଉଁ ରହିଛି ପରମ୍ପରା ସେଇଟା ବଜାୟ ରଖିବା ଏବଂ ପୁଲିସ ଏବଂ ଶାନ୍ତି କମିଟି ମିଶି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରିବୁ। ପୂଜା ପାର୍ବଣ ଯଦି ଆମେ କହିବା ତ କଟକରୁ ହିଁ ଆରମ୍ଭ ହୁଏ। କଟକରୁ ହିଁ ଇଏ ଯେଉଁ ଆମର ପରମ୍ପରା ରହିଆସିଛି, ଶାନ୍ତି କମିଟିର ପରମ୍ପରା ଏତେ ବର୍ଷ ଧରିକି ଯେଉଁ ହେଇଆସିଛି, ଏଇଟା ବହୁତ ଭଲ ପଦକ୍ଷେପ ହେବ ଆଉ ୟାକୁ ନିଶ୍ଚୟ ସିରିୟସ୍ଲି ନେବେ ବୋଲି ଆମେ ଆଶା କରୁଛୁ। ସୁରକ୍ଷା, ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେବେ, ଅଧିକ ମହିଳା ପୋଲିସ ଅଫିସର ବି ଦେବେ ଆଣ୍ଡ ଠିକ୍ ଭାବରେ ମନିଟର ହେଇକି ଯେମିତି ଏଇ ବର୍ଷ ମଧ୍ୟ ବହୁତ ସୁନ୍ଦର ହିସାବରେ ଶାନ୍ତି ହିସାବରେ ପୂଜାଟା କଟିଯିବ ଆମର, ସେ ହେଉଛି ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। ପୂଜା ପାଇଁ ଯାହା ଯାହା କରିବା କଥା ପୁରା ମହାନଗର ନିଗମ ପ୍ରମୁଖ ଭୂମିକା ମହାନଗର ନିଗମର ଅଛି। ରାସ୍ତାଘାଟ ଅଛି, ଲାଇଟ୍ ଅଛି, ପାନୀୟ ଜଳ ଅଛି, ଅଳିଆ ଆବର୍ଜନା ସଫା କରିବାକୁ ଅଛି, ଗଛ କଟା ଅଛି, କେବୁଲ ସମସ୍ୟା ଅଛି, ଯାହା ଯାହା ସମସ୍ୟା ଅଛି ଆମେ ପୁରା ପ୍ରସ୍ତୁତିରେ ଅଛୁ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଫିସ୍ ଛାଡ଼ କଥା ବି ଆମେ 2 ବର୍ଷ ହେଲା ଛାଡ଼ କରିଥିଲୁ, ଏ ବର୍ଷ ମଧ୍ୟ କରିବା ପାଇଁ ସମସ୍ତ ପ୍ରୟାସ ରଖୁଛୁ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପୂଜା ସାରିବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ଅନୁରୂପ ସହଯୋଗ କରାଯିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।